କ୍ୱେଶ୍ଚନ୍, ଭାଉଜମାନଙ୍କୁ କେମିତି ପଟାଇ ଗେହିବେ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଭାଉଜମାନଙ୍କୁ କେମିତି ପଟାଇ ଗେହିବେ? 5, 4, 3, 2, 1. ଆନ୍ସର୍ଟି ହେଲା ସଲେଇକି କଥା ହେଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କେଉଁ ସାଇଜ୍ର ଦୁଧକୁ ଚିପିଲେ ଖୁବ୍ ମଜା ଲାଗେ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। କେଉଁ ସାଇଜ୍ର ଦୁଧକୁ ଚିପିଲେ ଖୁବ୍ ମଜା ଲାଗେ? 5, 4, 3, 2, 1. ଆନ୍ସର୍ଟି ହେଲା 32 ସାଇଜ୍ର ଦୁଧକୁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପୁଅମାନଙ୍କର ବେଶୀ କେଉଁ ସମୟରେ କାଣ୍ଡ ଛିଡ଼ା ହୁଏ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ପୁଅମାନଙ୍କର ବେଶୀ କେଉଁ ସମୟରେ ବାଣ୍ଡ ଛିଡ଼ା ହୁଏ? 5, 4, 3, 2, 1. ଆନ୍ସର୍ଟି ହେଲା ଭୋର ସମୟରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଝିଅମାନଙ୍କୁ ବେଶୀ କେଉଁ ବାଣ୍ଡ ପସନ୍ଦ ହୋଇଥାଏ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଝିଅମାନଙ୍କୁ ବେଶୀ କେଉଁ ବାଣ୍ଡ ପସନ୍ଦ ହୋଇଥାଏ? 5, 4, 3, 2, 1. ଆନ୍ସର୍ଟି ହେଲା ଛୋଡ଼ା ବାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କେଉଁ ଜାତିର ଝିଅମାନଙ୍କୁ ଗେହିବାକୁ ଭଲ ଲାଗେ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। କେଉଁ ଜାତିର ଝିଅମାନଙ୍କୁ ଗେହିବାକୁ ଭଲ ଲାଗେ? 5, 4, 3, 2, 1. ଆନ୍ସର୍ଟି ହେଲା ବଙ୍ଗାଳୀ ଝିଅଙ୍କୁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଭାଉଜମାନେ ଗୋଟେ ଛୁଆ ପରେ କାହିଁକି ବେଶୀ ଗିହା ଖାଇବାକୁ ପସନ୍ଦ କରନ୍ତି? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଭାଉଜମାନେ ଗୋଟେ ଛୁଆ ହେଲା ପରେ କାହିଁକି ବେଶୀ ଗିହା ଖାଇବାକୁ ପସନ୍ଦ କରନ୍ତି? 5, 4, 3, 2, 1. ଆନ୍ସର୍ଟି ହେଲା ତାଙ୍କ ବିଆର ଗଲୁ ମାରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କେମିତି ଗେହିଲେ ଝିଅମାନଙ୍କ ବିଆରୁ ପାଣି ବାହାରି ଯିବ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। କେମିତି ଗେହିଲେ ଝିଅମାନଙ୍କ ବିଆରୁ ପାଣି ବାହାରି ଯିବ? 5, 4, 3, 2, 1. ଆନ୍ସର୍ଟି ହେଲା ପାଟୁ ପାଟୁ କରି ଗେହିଲେ।